ସିଏ ତ ଦେଖିବ ଅଧିକା ଯାଉଛି ସାଙ୍ଗେ ସାଙ୍ଗେ ଖବର ଦେବ ସେପଟେ ଆମର ଗୋଟେ ଇସ୍ୟୁ ଲାଗିଛି ଇସ୍ୟୁ ଆକୁ କମାଣ୍ଡ ଦେବ କି ଏ ଭାଲ୍ଟା ଉପନେଇଯିବ ଉପନେଇଲା ପରେ ଆଉ ସେଆଡ଼କୁ ଗ୍ୟାସ୍ ନ ଯାଇକିରି ଗ୍ୟାସ୍ଟା ଏପଟେ ରିଟର୍ନ କରିକି ପୁଣି ଇଞ୍ଜିନ୍ ଦେଖିବ ଇଞ୍ଜିନ୍ ଭିତରେ ପୁଣି ଥରେ ଜଳିକି ପୁଣି ଗ୍ୟାସ୍ ସିମ୍ପଲ୍ ଏଇଟା କରାଯାଇଛି ଯେହେତୁ ଏଇଟା ଗରମ ଗ୍ୟାସ୍ ଗରମ ଗ୍ୟାସ୍ଟା ଇଞ୍ଜିନ୍ ଭିତରକୁ ଛାଡ଼ିପାରିବାନି ତାହେଲେ ଇଞ୍ଜିନ୍ ଖରାପ ହେବ ସେଥିପାଇଁ ଏଠି ଗୋଟେ ଇଜିଆର୍ କୁଲର୍ ଲାଗିଛି ଇଜିଆର୍ କୁଲର୍କୁ ଥଣ୍ଡା କରିବା ପାଇଁ ସେଠି ଗୋଟେ କୁଲାଣ୍ଡର ବକ୍ସ ଦିଆଯାଇଛି ସେ କୁଲାଣ୍ଡ ଆସିବ ସପ୍ଲାଏ ହେବ ବାହାରୁ ସପ୍ଲାଏ ହେଲେ ଏ ଭିତରେ ଯେଉଁ ଗ୍ୟାସ୍ଟା ଯିବ ଥଣ୍ଡା ହେଇକି ସିମ୍ପଲ୍ ସେନ୍ସର୍ ବି ବାହାରିଲେ ମଧ୍ୟ ଗାଡ଼ି ଚାଲିବ ସବୁ କୌଣସି ବି ସେନ୍ସର୍ ବାହାରିଗଲେ କଣ୍ଟ୍ରୋଲ କରୁ ଏବେ ଗାଡ଼ି ଷ୍ଟାର୍ଟ କର ଇଣ୍ଡିକେଟର୍ ଦିଅ ଅଲଗା ଗାଡ଼ିରେ ଇଞ୍ଜିନ୍କୁ ସେ କଣ୍ଟ୍ରୋଲ କରୁ ଏଇଟା ମନେକର ଏଇ ଯେଉଁ ଗ୍ୟାସ୍ ଏଥିରେ ଆମର ଇଞ୍ଜିନ୍ ଯେହେତୁ ଆମର ଅଲରେଡି ଆଡଭାନ୍ସ ଇଞ୍ଜିନ୍ ଥିଲା ଇଞ୍ଜିନ୍ରେ କିଛି ଆମେ କ'ଣ କଲୁ କେବଳ ଏଇ ଯେଉଁ ଏକ୍ସର ସିଷ୍ଟମ୍ଟା ଚେଞ୍ଜ କଲୁ ଏକ୍ସର ସିଷ୍ଟମ୍ରେ କ'ଣ କଲୁ ଆଗରୁ ନର୍ମାଲି କ'ଣ ହୁଏ ଇଞ୍ଜିନ୍ରୁ ଧୂଆଁ ବାହାରେ ଗ୍ୟାସ୍ଟା ବାହାରକୁ ନ ଯାଇକିରି ଏପଟେ ଯାଇକି ଇଞ୍ଜିନ୍ ଏକ୍ସର ଗ୍ୟାସ୍ଟାକୁ ପୁଣି ଆମେ ଇଞ୍ଜିନ୍ ଭିତରକୁ ଛାଡ଼ୁ କିନ୍ତୁ ଯଦି ସେ ଗରମ ଗ୍ୟାସ୍ଟା ଡାଇରେକ୍ଟ ଇଞ୍ଜିନ୍ ଭିତରକୁ ଛାଡ଼ିଦେବା ହବ କ'ଣ ଇଞ୍ଜିନ୍ ଭିତରେ ଥଣ୍ଡା ଗ୍ୟାସ୍ ଯିବା ଥଣ୍ଡା ଏୟାର୍ ଯେତେ ଯିବ ସେତେ ଇଞ୍ଜିନ୍ର ପରଫର୍ମାନ୍ସ ବଢ଼ିବ ସେଥିପାଇଁ ଆମେ ଏଠି ଗୋଟେ ଇଜିଆର୍ କୁଲର୍ କରୁ ଇଜିଆର୍ କୁଲର୍ ମାନେ ଯେଉଁ ଗରମ ଗ୍ୟାସ୍ଟା ଆସିବ ଏଠି ଥଣ୍ଡା ହେଇକିରି ଇଞ୍ଜିନ୍ ଭିତରେ ଏଇଟାକୁ ଥଣ୍ଡା କରିବା ପାଇଁ ଆମେ ଗୋଟେ କୁଲାଣ୍ଡ ବକ୍ସ କରୁ ଆ ସହିତ କୌଣସି ଇଞ୍ଜିନ୍ ସହିତ ସମ୍ପର୍କ ନାହିଁ କୁଲାଣ୍ଡ ଆପଣଙ୍କର କୁଲାଣ୍ଡ ବକ୍ସ ଭାଙ୍ଗିକି ଗଳିପଡ଼ିଲେ ବି କୁଲାଣ୍ଡ ସବୁ ସରିଗଲେ ବି ଇଞ୍ଜିନ୍ର ଦ୍ୱାରା କ'ଣ ହେଲା ତାଙ୍କର ଯେଉଁ ନୂଆ ଇଞ୍ଜିନ୍ ଆସିଲା ସେଇଟା ଫେଲିଅର୍ ବଢ଼ିଲା ଫେଲିଅର୍ ବଢ଼ିଲେ ଲୋକମାନେ ନବାର ନାହିଁ ଯେତେବେଳେ ନବାର ନାହିଁ କହିଲେ ବଜାଜ ଛାଡ଼ିକି ଅନ୍ୟ କମ୍ପାନୀମାନେ କ'ଣ କଲେ ସେମାନେ ଧୀରେ ଧୀରେ ଦେଖିଲେ ଇଏ ଇଞ୍ଜିନ୍କୁ ମୁଁ ଆମକୁ ଏଷ୍ଟାବ୍ଲିସ୍ କରିବ ପାଞ୍ଚ ବର୍ଷ ଲାଗିବ ତାକୁ ଧୀରେ ଧୀରେ କ'ଣ କଲେ ତାଙ୍କ ମାଇଣ୍ଡ ପୁରା ଚେଞ୍ଜ ହେଲା ସେମାନେ ପେଟ୍ରୋଲ ଦେବା ଆରମ୍ଭ କରିଦେଲେ ଇଲେକ୍ଟ୍ରିକ୍ ଦେବା ଆରମ୍ଭ କରିଦେଲେ ସେଗୁଡ଼ା ଚାଲିବ ଏବେ ଆଜିକା ଡେଟ୍ରେ ଇଲେକ୍ଟ୍ରିକ୍ର ତ ଚାର୍ଜିଂ ଷ୍ଟେସନ୍ ନାହିଁ ସେମାନେ କ'ଣ ବାହୁଳା ହେଇଗଲେ ସେଇଟା କରିବା କ'ଣ କିଛି ତ କରିକି କଷ୍ଟମରକୁ ଦେଇକି ଇଲେକ୍ଟ୍ରିକ୍ ଅଛି ଇଲେକ୍ଟ୍ରିକ୍ ଟ୍ରାଏ କଲେ ସେଠୁ କ'ଣ ହେଲା ଆପଣଙ୍କ 470 ଆଉ 600 ଭିତରେ କେତେ ଡିଫରେନ୍ସ ହେଇଗଲା ଶହେ